50% ଟେରିଫ୍ ଲଗାଇ ସାରିଲା ପରେ ବି ସୁଦ୍ଧା ଏ ଲୋକ କହୁଛି ଆହୁରି ଟେକ୍ସ ଲଗାଇବ ଭାରତ ଉପରେ। ଦେଖନ୍ତୁ ଏସିଆ ମହାଦେଶରେ ସବୁଠାରୁ ଅଧିକା ଟେକ୍ସ ଇଣ୍ଡିଆ ଉପରେ ଲାଗିଛି। ଚାଇନା 30%, ବାଂଲାଦେଶ 20%, ଶ୍ରୀଲଙ୍କା 20%, ଭିଏତନାମ, ପାକିସ୍ତାନ 19%। ଭାଇ ଏତେ ସବୁ ହେଲା ପରେ ତ ପ୍ରେସ୍ ମିଟ୍ରେ ପଚରାଗଲା ଯେ ଇଣ୍ଡିଆ ଯେତେ ତେଲ କିଣୁଛି ଚାଇନା ତାଠୁ ଡବଲ୍ ତେଲ କିଣୁଛି ରଷିଆଠୁ, କିନ୍ତୁ ଚାଇନା ଉପରେ କମ୍ ଟେରିଫ୍ କ'ଣ ପାଇଁ ଲଗାଯାଇଛି ତା ଉପରେ କ'ଣ କହୁଛନ୍ତି ଟ୍ରମ୍ପ ବାବୁ, ଚାଲନ୍ତୁ ଟିକେ ଶୁଣି ନେବା। Why are you singling India out for these additional It's only sanctions? been 8 hours, so let's see what happens over the next. More secondary sanctions you're going very to see a lot soon. more. So this is a taste of You're what's going to to see a come. lot more. You're Mr. going to see so much secondary sanctions. Yes, ma'am. China facing potential secondary sanctions for Yeah. Russian oil. Then having that tariff or sanction rather or not hinges on what going forward. It may happen. I mean, I don't know. I can't tell you yet, but we did it with India. We're doing it probably with a couple of others. One of them could be China. Yes. କ'ଣ କହିବ ଏ ଲୋକକୁ, କେତେ କନଫିଡେଣ୍ଟରେ ପୁଣି କହୁଛି ଦେଖନ୍ତୁ, ପୁଣି କହୁଛି ଇଣ୍ଡିଆ ଉପରେ ଆହୁରି ସାଙ୍କସନ୍ ଲଗେଇବ, ସେକେଣ୍ଡାରୀ ସାଙ୍କସନ୍ସ ଇଣ୍ଡିଆ ଉପରେ ପୁଣି ଲଗେଇବ। ଇଏ ତ ମାତ୍ର 8 ଘଣ୍ଟା ହେଇଛି, କହୁଛି ଆଗକୁ ଦେଖ ଆହୁରି କ'ଣ କ'ଣ ହେଉଛି। ଏପଟେ ମୋଦିଜୀ କ'ଣ କହୁଛନ୍ତି ଚାଲନ୍ତୁ ଟିକେ ଶୁଣି ନେବା। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। ମୋଦିଜୀ କାହିଁକି କୃଷକ ଓ ପଶୁପାଳକଙ୍କ ଉପରେ ଏତେ ଧ୍ୟାନ ଦେଇକି ଏଇ ଭାଷଣଟି ଦେଇଛନ୍ତି ଜାଣିଛନ୍ତି? କାରଣ ଆମେରିକା ଚାହୁଁଥିଲା ତାର ଡାଏରୀ ପ୍ରଡକ୍ଟ ଏବଂ ତାର ରାସାୟନିକ ସାର ବିଷ ଇଣ୍ଡିଆ ମାର୍କେଟରେ ଆଣିକି ବିକିବା ପାଇଁ। ସେମାନେ ଯଦି ଆଣିକି ଏଠି ବିକିବେ ତାହେଲେ ଆମର କୃଷକମାନେ ଏବଂ ଆମର ଯେଉଁ ଡାଏରୀ ପ୍ରଡକ୍ଟ ଅଛି, କ୍ଷୀର, ଦୁଧ, ଚିଜ୍, ବହୁତ ପ୍ରକାର ଡାଏରୀ ପ୍ରଡକ୍ଟ, ତାହେଲେ ସେ କୁଆଡ଼େ ଯିବ? ସେଥିପାଇଁ ଇଣ୍ଡିଆ ତାକୁ ବ୍ୟାନ୍ କରିଛି, ଏଣ୍ଟ୍ରି କରାଇ ଦେଉନାହିଁ।